ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣ ଆଶା କରୁଛି ନୁହଁ, ଆପଣ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସୁଖ ସମୃଦ୍ଧି ଭରିଯାଉ ଆପଣମାନଙ୍କ ଜୀବନରେ। ମୁଁ ରାଜଶ୍ରୀ welcome କରୁଛି ମୋର ବୀର ଏକ୍ସପ୍ରେସ୍ 1 2 3କୁ, ମୋର ନ୍ୟୁ ଚ୍ୟାନେଲ୍କୁ। Please support me and my channel. ଆଜିକାଲି ସୋସିଆଲ୍ ମିଡ଼ିଆରେ, ଏଇ ୟୁଟ୍ୟୁବ୍ ଜରିଆରେ, ବ୍ଲଗ୍ ଜରିଆରେ ବହୁତ ଆଲୋଚନା କରାଯାଉଛି ଯେ ଲିଜା ମହାପାତ୍ର ଏମିତି, ସଙ୍ଗୀତା ମହାପାତ୍ର ଏମିତି, ମାନେ ବହୁତ ଲୋକଙ୍କ ନାଁରେ ସବୁ ଆଲୋଚନା ହେଉଛି। କ'ଣ ପାଇଁ ଏଇଟା? ଗୋଟେ କୁନି ପୁଅ ରାଜବୀର, ମାନେ 19 ମାସର ଶିଶୁଟାଏ, ତାଙ୍କ ଦେହ ଖରାପ। ଆଜି 16 କୋଟି ଆବଶ୍ୟକ ତାଙ୍କ ପାଇଁ। ଆମେ ତାଙ୍କୁ କ'ଣ ମାନେ ମିଶିକିରି ଆମେ ଏମିତି ଯଦି ପ୍ଲାଟଫର୍ମରେ, ସୋସିଆଲ୍ ପ୍ଲାଟଫର୍ମରେ ଆମେ ଯଦି ଏମିତି ଝଗଡ଼ା କରିବା, ତାହେଲେ କେମିତି ମାନେ ଆମ ଓଡ଼ିଶା ପ୍ରତି, ଆମ କଲଚର୍ ପ୍ରତି ଆମର କେତେ ମାନେ ଅପମାନ ହେଉଛି, ତ ଏତିକି ମନେ ରଖନ୍ତୁ ନା। ଟିକେ ଭାବନ୍ତୁ, କ'ଣ ପାଇଁ ଏତେ ସବୁ ମାନେ ଆଲୋଚନା? ପରଲୋକଙ୍କ ପାଇଁ ଏତେ ଆଲୋଚନା କରୁଛନ୍ତି, ଗୋଟେ କୁନି ଶିଶୁ ପାଇଁ ତ ଆଲୋଚନା କରନ୍ତୁ ନା। ମାନେ ତାଙ୍କ ଦେହ କେତେ ଖରାପ, ତାଙ୍କ ବାପା ମା' କେତେ ଦୁଃଖରେ ରହିଛନ୍ତି। କାହିଁକି ସେ ଲିଜା ମହାପାତ୍ର ତାଙ୍କ ଶାଶୁକୁ ପଚାରୁନାହାନ୍ତି, ବାହାର କରିଦେଉଛନ୍ତି, ଶ୍ୱଶୁରକୁ ପଚାରୁନାହାନ୍ତି, ବାହାର କରିଦେଉଛନ୍ତି? ଆମର କ'ଣ ଅଛି ସେଥିରେ ଜାଣିବାରେ? ଆମକୁ ତ ଭଲ ଲାଗୁଛି ନା ତାଙ୍କ ବ୍ଲଗ୍। ନ ଭଲ ଲାଗିବ ଦେଖିବାନି, ଭଲ ଲାଗିଲେ ଦେଖିବା। ଆପଣମାନେ ଏମିତି ଯଦି ସୋସିଆଲ୍ ମିଡ଼ିଆରେ ଯଦି ଏମିତି ଇଏ କରିବେ, ଆପଣଙ୍କ ଝଗଡ଼ା ଆପଣଙ୍କ ଘରେ ରଖନ୍ତୁ। ବଟ୍ ଏଠି ସବୁ ମାନେ ଏମିତି ସବୁ ବ୍ଲଗ୍ ଜରିଆରେ ଏମିତି ସବୁ ଜଣାଇବା କିଛି ଆବଶ୍ୟକତା ନାହିଁ। ଲୋକମାନଙ୍କ ମୁହଁରେ କାହାର ମାନେ ଭଲ ମନ୍ଦ କିଛି, ମାନେ ଯାହାଟା ଘରେ ହେଉଛି ପ୍ରତ୍ୟେକ ଦିନ, ଯାହା ଆମ ଡେଲି ଲାଇଫ୍, ଆମେ ଯାହା ବି ସବୁ ବିତଉଛୁ, ଆମେ ସେଇଟା ବ୍ଲଗ୍ କରିବା। ଆଉ ତା ବୋଲି କ'ଣ ଆମେ କେଉଁଠି ଲିଜା ମହାପାତ୍ର ଖରାପ, ତାଙ୍କ ଶାଶୁ ଶ୍ୱଶୁରଙ୍କୁ ପଚାରିଲେନି, ତାଙ୍କ ଯାଆକୁ ପଚାରିଲେନି, ଏମିତି ସବୁ କହିବାଟା ଠିକ୍? କେତେ ଦୂର ଠିକ୍ ଆପଣମାନେ ଭାବୁଛନ୍ତି? କିଛି ବି ସେମିତି ଆପଣମାନେ କୁହନ୍ତୁନି ପ୍ଲିଜ୍। ଆପଣମାନେ ଏତିକି ପ୍ରାର୍ଥନା କରନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଆପଣମାନଙ୍କର ଇଷ୍ଟ ଦେବତା ଦେବତୀ ଦେବୀମାନଙ୍କ ପାଖରେ ପ୍ଲିଜ୍ ଏତିକି ପ୍ରାର୍ଥନା କରନ୍ତୁ, କୁନି ପୁଅ ରାଜବୀରର ଦେହ ଭଲ ହେଇଯାଉ, ସେ କେମିତି ପୁନର୍ବାର ବଡ଼ ହେଇକି ତା ମା ବାପାଙ୍କ ପାଖରେ ରହୁ, ଖୁସିରେ ରହୁ, ସୁଖରେ ରହୁ। ଏମିତି ସବୁ କିଛି ମାନେ ଆଲୋଚନା କରନ୍ତୁନି। ଏମିତି ଆଲୋଚନା କଲେ ଆମ ଦୁନିଆ ପ୍ରତି ଆମର ବିଶ୍ୱାସ ଉଠିଯିବ। ମାନେ ନାରୀ ଜାତି ପାଇଁ କଳଙ୍କ ଏଗୁଡ଼ା ସବୁ। ସେଗୁଡ଼ା ସବୁ କିଛି ବି ମାନେ ଆମେ, ମୁଁ ବି ଗୋଟେ ନାରୀ, ଲିଜା ମହାପାତ୍ର ବି ଗୋଟେ ନାରୀ, ସଙ୍ଗୀତା ମହାପାତ୍ର ବି ଗୋଟେ ନାରୀ। ସମସ୍ତେ ସମସ୍ତେ ହେଲେ ନାରୀ। ସମସ୍ତଙ୍କ ବିଷୟରେ କହିଲେ ଆମେ ଫ୍ୟାମିଲି ନେଇକରି ଆମେ ଘରେ ରହୁଛୁ, ଆମର ଫ୍ୟାମିଲି ଅଛି। ଆମେ ଯଦି ତାଙ୍କ ବିଷୟରେ କିଛି ଖରାପ ଆଲୋଚନା କରିବା, ଫ୍ୟାମିଲି କିଛି ଫ୍ୟାମିଲି ଆମକୁ ପୁଣି ପଛରେ ଆମକୁ ଗାଳି ଗୁଲଜ କରିବେ ନା ନାହିଁ? ଆପଣମାନେ ଏମିତି ଯେତିକି କିଛି ଭାବି ପାରୁନାହାନ୍ତି। ଆମର ପୁଣି ମାନେ ଘର, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ନେଇ ଗଢ଼ା ଆମେ। ଆମେ ଯଦି ସୋସିଆଲ୍ ମିଡ଼ିଆରେ ବ୍ଲଗ୍ କରୁଛୁ, ତା ବୋଲି କ'ଣ ଆମକୁ ଯଦି ଏମିତି କମେଣ୍ଟ ମାଧ୍ୟମରେ ଏମିତି ବିହେଭିଅର ଯଦି କରିବେ ଲୋକ? ଆମେ ଯଦି ଏବେ ଖରାପ ଜଣଙ୍କ ନାଁରେ କହୁଛୁ, କେତେ ଜଣ ଅଛନ୍ତି ସମର୍ଥ କରୁଛନ୍ତି, କେତେ ଜଣ ଅଛନ୍ତି ଅସମର୍ଥ କରୁଛନ୍ତି। ତ ଆପଣମାନେ ଯଦି ଏମିତି କରିବେ କି ଯଦି ସମର୍ଥ କରୁଥିବେ, ଖରାପ ବ୍ୟବହାର, ଖରାପ କମେଣ୍ଟରେ ଯଦି ଲେଖିକି ଦେଉଥିବେ, ଫ୍ୟାମିଲି ମେମ୍ବର, ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀର ଖରାପ କମେଣ୍ଟ ଦେଖିଲେ, ସ୍ତ୍ରୀକି ଗୋଟେ ଖରାପ କମେଣ୍ଟ ଆସିଥିବାର ଦେଖିଲେ କେତେ ତାକୁ ବାଧିବ, ଏଇଟା ଟିକେ ଭାବନ୍ତୁ। କାହିଁକି ପର ନାଁରେ ଏତେ ଆଲୋଚନା? ସମସ୍ତେ ଭଲରେ ରହିଲେ ଭଲ। ସିଏ ବଡ଼ ୟୁଟ୍ୟୁବର, ଆମେ ଛୋଟ ୟୁଟ୍ୟୁବର। ତାଙ୍କର ସେ ବହୁତ ଦିନରୁ ସେ ଜର୍ଣ୍ଣି, ଆମର ଏବେ ନୂଆ ନୂଆ ଜର୍ଣ୍ଣି। ଆମେ ତାଙ୍କ ଠାକୁରଙ୍କ ଦୟାରୁ, ଆମେ ବି ତାଙ୍କ ଆଶୀର୍ବାଦରୁ ଆମେ ବି ଆଗକୁ ଯାଇପାରିବା, ଭଲ କାମ କରିବା, ଭଲ ୟୁଟ୍ୟୁବରେ ଭଲ ଭଲ ଭିଡ଼ିଓ ଛାଡ଼ିବା। ମାନେ ଏମିତି ସବୁ ଇଏ କରିକିରି ଗୋଟେ ସ୍ତ୍ରୀ ଲୋକ ନାଁରେ ଗପି ଦେବା, ଗୋଟେ ଝିଅ ପିଲାଟା ନାଁରେ ଗପି ଦେଇକିରି ଏମିତି ସବୁ ଆଗକୁ ବଢ଼ିଗଲେ ସେଇଟାକୁ କୁହନ୍ତିନି ଯେ ବଡ଼ ୟୁଟ୍ୟୁବର। ଏତିକି ଭାବନ୍ତୁ ପ୍ଲିଜ୍। ଇଏ କ'ଣ? ଇଏ ସବୁ କିଛି ବି ମାନେ ଭଲ ନୁହଁ। କ'ଣ ଆଉ ମଣିଷ ଜୀବନଟା କ'ଣ? ମଣିଷ ଜୀବନ ହିଁ କଙ୍କଡ଼ା। ଆମ ଓଡ଼ିଆ ଜାତି ହିଁ କଙ୍କଡ଼ା। ଜଣେ ଯଦି ଉପରକୁ ଚଢ଼ିଲା ନା, ତାକୁ କେମିତି ତଳକୁ ଖସେଇବା, ଗୋଡ଼ଟାକୁ ଟାଣିବା। ଆଉ କ'ଣ ଏମିତି ମୋତେ କିଛି ଭଲ ଲାଗୁନି, ଆମକୁ ବି କିଛି ବି ଭଲ ଲାଗୁନି। ଯେତେବେଳେ ୟୁଟ୍ୟୁବ୍ ଖୋଲିଲେ ମାନେ ଏଇଆ କଲେ, ସେ ସେଇଆ କଲେ, ଲିଜା ମହାପାତ୍ର, ସେ ସଙ୍ଗୀତା ମହାପାତ୍ର ଏମିତି କଲେ। ମାନେ କେତେ ଜଣ ଅଛନ୍ତି ଏମିତି ହିଁ ବ୍ଲଗ୍ ବନାଉଛନ୍ତି, ମାନେ ଖାଲି ଗପି ଗପିକା, ଆଉ କିଛି ହିଁ ନାହିଁ। ପ୍ଲିଜ୍ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ, କାହା ନାଁରେ କେହି ବି ଗପନ୍ତୁନି। ସମସ୍ତେ ଭଲରେ ରହିଲେ ଆମର ଭଲ। ଯଦି ବି ସେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ପଚାରୁନଥିବେ, ଆମେ କ'ଣ ତାଙ୍କ ଘରକୁ ଯାଇକିରି ଫୋର୍ସ କରିକି କହିବା କି ତାଙ୍କୁ ପଚାରନି? ଶାଶୁ ଶ୍ୱଶୁର ତାଙ୍କୁ କହିବେ, ଆମର କ'ଣ ଅଛି ସେଥିରେ? କିଛି ଆମର ନାହିଁ। ଶାଶୁ ଶ୍ୱଶୁରଙ୍କୁ ସେ କାହିଁ ପଚାରିବେନି? ସେ ପଚାରୁଛନ୍ତି, ଆମେ ବି ଦେଖୁଛୁ ଭିଡ଼ିଓ ମାଧ୍ୟମରେ। ତାଙ୍କ ଶ୍ୱଶୁରଙ୍କର ଶ୍ରାଦ୍ଧ ହେଇଥିଲା, କେତେ ଭଲସେ ସେ ଆୟୋଜନ କରୁଥିଲେ, କିଛି ଅସୁବିଧା ନାହିଁ। ତାଙ୍କ ଫ୍ୟାମିଲି ମେମ୍ବରଙ୍କୁ ବି ସେମାନେ ବହୁତ ଭଲ ପାଆନ୍ତି, ତାଙ୍କ ଯାଆକୁ ବହୁତ କେୟାର କରନ୍ତି। ଏମିତି କେଉଁଠି ତ କେଉଁ ଯାଆ ବଡ଼ ଯାଆ ଏମିତି ସାନ ଯାଆକୁ କେବେ ବି କେୟାର କରିବେନି। ଆଉ ତାଙ୍କ ଦେଢ଼ଶୁର ତ ସେ ଭାଇ ବି ବହୁତ ଭଲ। ତାଙ୍କର ଫ୍ୟାମିଲି ତ ବହୁତ ବଣ୍ଡିଙ୍ଗଟା ବହୁତ ଭଲ ଅଛି। ଆପଣମାନେ କାହିଁ ଏମିତି ମିଛ ଅପଦସ୍ଥ କରୁଛନ୍ତି କାହିଁକି? ସେମାନେ ସିଏ ବି ଗୋଟେ ମଣିଷ ନା ଆମ ଭଳି, ତାଙ୍କ ହାର୍ଟ ବି ଅଛି। ତାଙ୍କ ହାର୍ଟ କ'ଣ ଏତେ ହାର୍ଡ଼ ଯେ ତାଙ୍କୁ ଆଉ ବାଧିବନି? ଆମକୁ ଏମିତି ଯଦି ମିଛ ଟିକେ ବି କୁହାଯାଉଛି, ଆମକୁ ବାଧୁଛି, ଆମକୁ କଷ୍ଟ ଲାଗୁଛି, କାହିଁକି ସେ ମୋ ନାଁରେ ଏମିତି କହିଲା, ମୁଁ ଏମିତି କରୁଛି। ସିଏ ବି ଯଦି କରୁଥିବେ କରୁଥିବେ, ଆଉ ତାଙ୍କୁ ବି ବାଧୁଥିବ ନା। ଆମେ କହିଲେ ଯଦି ନ କରୁଥିବେ ବାଧୁଥିବ, ଯଦି କରୁଥିବେ ବି ବାଧୁଥିବ। ତ ଏମିତି କହିବାଟା ଠିକ୍ ହେଉନି। ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ କାହା ନାଁରେ କେବେ ବି ଆଲୋଚନା କରି ବ୍ଲଗ୍ ବନାନ୍ତୁନି। ଆପଣମାନେ ସମସ୍ତେ ନିଜ ନିଜ ଫ୍ୟାମିଲିରେ ବ୍ଲଗ୍ ବନେଇଲେ ଆମେ ଶିଖିବୁ, ଜାଣିବୁ ଏମିତି ସବୁ ହେଉଛି ବ୍ଲଗ୍, ଆମେ ବି କରିବୁ। ଆଉ ଆମେ ମୋର ବି ଏତେ ସବସ୍କ୍ରାଇବର୍ ନାହାନ୍ତି ଯେ ମୁଁ ଏମିତି ଇଏ ହେଇଯିବି, ମୁଁ ଏମିତି ଉପଦେଶ ଦେଉଛି କି ଆଡ଼ଭାଇସ୍ ଦେଉଛି, ଆପଣମାନେ ଭାବିପାରନ୍ତି। କିଛି ସେମିତି ଭାବନ୍ତୁନି। ମୁଁ ଆପଣମାନଙ୍କ ସାନ ଭଉଣୀ ଭଳିଆ କି ବଡ଼ ଭଉଣୀ ଭଳିଆ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଆପଣମାନେ ଏମିତି ପର ବିଷୟରେ କିଛି ଆଲୋଚନା କରିବା ଦରକାର ନାହିଁ। ଆମେ ଆମ ନିଜ ବିଷୟରେ ଆଲୋଚନା କରି ନିଜ ବିଷୟରେ ବ୍ଲଗ୍ ବନେଇବା, ଏତିକି ପ୍ରମିସ୍ କରନ୍ତୁ। ଆମେ ଖୁସିରେ ରହିବା ସବୁବେଳେ। କାହିଁକି ପର ମନରେ ଦୁଃଖ ଦେବା? ଦୁଃଖ ଦେଲେ ଲାଭ କ'ଣ ମିଳିବ? କିଛି ଲାଭ ମିଳିବନି। ସେମାନେ ଆମକୁ ପରୋକ୍ଷରେ ମନରେ ଚିଡ଼ୁଥିବେ, ଭାବୁଥିବେ ଇଏ ଏମିତି ମୋ ନାଁରେ କହୁଛି, କ'ଣ ପାଇଁ କହୁଛି, ମୁଁ ତ ତାକୁ କିଛି ବି କହିନି, ସେ ବି ଆମକୁ ତ କେବେ ବି କିଛି କହିନାହାନ୍ତି। ସେ ବଡ଼ ୟୁଟ୍ୟୁବର୍, ଆମେ କାହିଁ ତାଙ୍କୁ ରାଗିବା? ବଡ଼ ୟୁଟ୍ୟୁବର୍ ସେ, ବଡ଼ ୟୁଟ୍ୟୁବର୍ ଆଉ କ'ଣ? ସେ ବହୁତ ଦିନର ଜର୍ଣ୍ଣି, ସେ କେତେ କଷ୍ଟ କରିକିରି ବଡ଼ ୟୁଟ୍ୟୁବର୍ ହେଇଛନ୍ତି। କ'ଣ ଆମ ଭଳିଆ ମାନେ ସାଙ୍ଗେ ସାଙ୍ଗେ ହେଇକି ଆସୁ ଆସୁ ୟୁଟ୍ୟୁବର୍ ହେଇଗଲେ? ଆମେ ବି ସେମିତି କଷ୍ଟ କରିବା, ଆଗକୁ ଯିବା, ୟୁଟ୍ୟୁବର୍ ହେବା। ଆଉ ଏମିତି ଆପଣମାନେ ଏମିତି ଭାବନ୍ତୁନି ଯେ ତାଙ୍କ ସବସ୍କ୍ରାଇବର୍ ଥିଲେ, ତାଙ୍କ ଯାଆକୁ ସପୋର୍ଟ କଲେ, ତାଙ୍କ ଯାଆ ଏମିତି ଆଗକୁ ଗଲେ, ଆଉ ତାଙ୍କ ଯାଆର କନସେପ୍ଟ ଭଲ ନାହିଁ, କଣ୍ଟେଣ୍ଟ ଭଲ ନାହିଁ, ସେଗୁଡ଼ା କିଛି କହିବା ଦରକାର ନାହିଁ। ଯିଏ ଯାହା ବନାଉଛନ୍ତି ବନାନ୍ତୁ, ତାକୁ ଲକ୍ ସାଥ୍ ଦେଲା, ସେ ତାଙ୍କର ଆଗକୁ ଗଲେ। ଆମକୁ ସେମିତି ଯଦି ଭଗବାନ ଚାହିଁବେ ଲକ୍ ସାଥ୍ ଦେବ, ଆମେ ଆଗକୁ ଯିବା। ଆଉ ଏମିତି ପର ବିଷୟରେ ଆଲୋଚନା କରି କ'ଣ ଆଗକୁ ଗଲେ ଭଲ କି? କିଛି ବି ଭଲ ନୁହଁ, ପରର ଅଭିଶାପ ପଡ଼ିବ ନିଶ୍ଚୟ। ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଦୁଃଖ କାହାକୁ ବି ଦିଅନ୍ତୁନି କି ଆପଣମାନେ ଦୁଃଖରେ ରୁହନ୍ତୁନି। ଆପଣମାନେ ବି ଭାବୁଥିବେ ବେଳେବେଳେ, ମୁଁ କାହିଁ ତା ନାଁରେ ଏମିତି କହିଲି। ପର ଟାଇମ୍ ଯେତେବେଳେ ବସିଥିବେ ଭାବୁଥିବେ, ମୁଁ କାହିଁ ତା ନାଁରେ ଏମିତି କହିଲି, ଆଜି ମୋତେ ଭଲ ଲାଗୁନି। ଏଇଟା କ'ଣ ମନରେ ଗୋଟେ ଟେନସନ୍ ରହିଲା, ମୁଁ କାହିଁ ତା ନାଁରେ କହିଲି, ମୋତେ ଭଲ ଲାଗୁନି। କିଛି ନ କହିଲେ ନାହିଁ, ଆମେ ଆମର ଫ୍ୟାମିଲିରେ ରହିଲେ, ଆମ ଫ୍ୟାମିଲି ମସ୍ତି କଲେ, ଫ୍ୟାମିଲିର ସବୁ ଯାହା ବି ହେଲା ଡେଲି ବ୍ଲଗ୍ କଲେ, ଫ୍ୟାମିଲି ବ୍ଲଗ୍ କଲେ ତ ବହୁତ ଲାଭ। ଆମେ ବି ଖୁସିରେ ରହିବା, ଫ୍ୟାମିଲି ସାଙ୍ଗରେ ଖୁସି ଟାଇମ୍ ସ୍ପେଣ୍ଡ କରିବା, ସବୁ କରିବା। ଆଉ ଏମିତି ଗପି ଦେଲେ କ'ଣ ହେବ? କିଛି ବି ଲାଭ ନାହିଁ। ଗପିଲେ ନିଜ ଫ୍ୟାମିଲି ଉପରେ ପ୍ରଭାବ ପଡ଼ିବ, କେଉଁ ପ୍ରଭାବ ପଡ଼ିବ? ଯାହା ବିରୋଧରେ ଗପୁଥିବେ ତା ଫ୍ୟାମିଲି ଉପରେ ବି କେଉଁ ପ୍ରଭାବ ପଡ଼ିବ? ଏତିକି ମାନେ ଭାବନ୍ତୁ ଟିକେ, ମାଇଣ୍ଡରେ ଟିକେ ଭାବନ୍ତୁ। ମାନେ ପରକୁ ଦୁଃଖ ଦେଲେ କେତେ ନିଜକୁ ବି କଷ୍ଟ ଲାଗେ। ପରା ମାନେ ଏମିତି ଆଙ୍ଗୁଠି ଦେଖାଉଛନ୍ତି ପରକୁ, ତିନିଟା ଆଙ୍ଗୁଠି ଆପଣଙ୍କ ଆଡ଼କୁ ବି ରହୁଛି, ମୋ ଆଡ଼କୁ ବି ଏବେ ତିନିଟା ଆଙ୍ଗୁଠି ରହିଲା, ମୁଁ ବି ତିନିଟା ଆଙ୍ଗୁଠିର ଖରାପ ନା? ତ ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ଆପଣମାନେ କେହି କାହାକୁ ଖରାପ କୁହନ୍ତୁନି। ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ପ୍ଲିଜ୍ କୁନି ପୁଅ ରାଜବୀର ପାଇଁ, ରାଜବୀର ରାଣା ପାଇଁ ଏତିକି ମୋର ପ୍ରାର୍ଥନା ଆପଣମାନଙ୍କ ପାଖରେ, ପ୍ଲିଜ୍ ତାକୁ ସାହାଯ୍ୟ କରନ୍ତୁ। ନ୍ୟୁଜ୍ରେ କେତେ ଦେଉଛି ରାଜବୀରର ଖବର, ମୁଁ ଦେଖିକି ଏତେ କଷ୍ଟ ଲାଗିଲା କୁନି ପୁଅଟା କଥା ଦେଖିକି। ଆପଣମାନେ ଯଦି ଠିକ୍ ମାଆଟିଏ ହେଇଥିବେ କି ଭଉଣୀଟିଏ ହେଇଥିବେ, ପ୍ଲିଜ୍ ଏତିକି ମୋର ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ରାଜବୀର ରାଣା ପାଇଁ କିଛି ହେଲ୍ପ କରନ୍ତୁ। ସିଏ କେମିତି ଖୁସିରେ ରହି ପୁଣି ବି ତା ବାପା ମାଆଙ୍କ ପାଖକୁ ଭଲରେ ଭଲରେ ପଳେଇ ଆସୁ। ଭଲ କୁନି ପୁଅଟା, ବହୁତ ଭଲସେ ନମସ୍କାର କରୁଛି, ଜୟ ଜଗନ୍ନାଥ କହୁଛି। ମୁଁ ଦେଖି କାଲି ଏତେ କାନ୍ଦିଛି, ମୋତେ ବହୁତ କଷ୍ଟ ଲାଗିଲା, ସତ କଥା। ହେ ପ୍ରଭୁ ଜଗନ୍ନାଥ, ତା ଦେହ କେମିତି ବହୁତ ଭଲ ରହୁ, ସେ ଭଲ ହେଇକିରି ଆସୁ, ପଇସା କେମିତି ବହୁତ ଭଲରେ ଆରେଞ୍ଜ ହେଇଯାଉ, ଏତିକି ମୋର ପ୍ରାର୍ଥନା। Thank you, ରହୁଛି।